ଦେଖନ୍ତୁ ଗାଇସ୍, ଆପଣଙ୍କ ପାଖରେ ଯାଇକି ଦେଖେଇ ଦେଉଛି, ତ କେଉଁ ଜାଗାରେ ସୂତାଟାକୁ ଗୋଳଉଛନ୍ତି ଦେଖନ୍ତୁ। ତୁ ବହୁତ ଦିନ ପରେ ପାରିଥିଲେ, ତୋ ହାତରୁ ଖସି ବି ଗଲାଣି ସୂତା। ଏ ଇଙ୍କି ଛୁଆକୁ ଦେଲେ ପରା ସୂତା ଗୋଳିଥିବେ। ଜୟ ଜଗନ୍ନାଥ। ସର୍ବପ୍ରଥମେ ଆପଣ ସମସ୍ତଙ୍କୁ ମୋର ନମସ୍କାର ଜଣାଉଛି। ଗାଇସ୍, ମୁଁ ପୁଣି ଆସିଲି ଏମ୍ ଏସ୍ ଟି ଲାଇଫ୍ ଷ୍ଟାଇଲ୍ ବ୍ଲଗ୍ ଚ୍ୟାନେଲ୍, ଆପଣଙ୍କୁ ସ୍ୱାଗତ ଜଣାଉଛି। ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ, ମୁଁ ଭଲରେ ଅଛି। ଗାଇସ୍, ଏମ୍ ଏସ୍ ଟି ଲାଇଫ୍ ଷ୍ଟାଇଲ୍ ବ୍ଲଗ୍ ଚ୍ୟାନେଲ୍ ଆପଣମାନେ ଭୁଲିବେନି, ଚ୍ୟାନେଲ୍ ସହିତ ଯୋଡ଼ିକି ରୁହନ୍ତୁ। ଆଗକୁ ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଇଁ ନେଇକି ଆସିବୁ। ଗାଇସ୍, ତ ଆମକୁ ଗୋଟିଏ ସମୟ ମିଳୁନି ଭିଡ଼ିଓ ବନେଇବା ପାଇଁ, ତ କେତେବେଳେ କେମିତି ସମୟ ମିଳୁଛି, ତ ଆପଣଙ୍କ ପାଇଁ ବ୍ଲଗ୍ ଭିଡ଼ିଓଟା ନେଇକି ଆସୁଛୁ। ତ ମଝିରେ ମଝିରେ ସର୍ଟ ଭିଡ଼ିଓକୁ ଆପଣଙ୍କ ପାଇଁ ନେଇକି ଆସୁଛୁ, ତ ଆଜି ଟିକେ ସମୟ ମିଳିଲା, ତ ସେଥିପାଇଁ ଆପଣମାନଙ୍କ ପାଇଁ ଗୋଟେ ବ୍ଲଗ୍ ଭିଡ଼ିଓ ନେଇକି ଆମେ ଆସୁଛୁ। ଗାଇସ୍, ଚ୍ୟାନେଲ୍ରେ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିବା, ପାଖରେ ଥିବା ବେଲ୍ ଆଇକନ୍ଟି ଅଲ୍ରେ ସେଟ୍ କରିଦେବେ, କାହିଁକି ନା ଆମେ ଯେ ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେବ ସର୍ବପ୍ରତି ଆପଣ ପାଇପାରିବେ। ତ ମୋ ସହିତ ଅଛନ୍ତି ସାମଳି ଅଛନ୍ତି, ତ ମୋ ମାଆ ବି ଅଛନ୍ତି, ରିଙ୍କୁ ଛୁଆ ବି ଅଛନ୍ତି। ଗାଇସ୍, ଆମକୁ ଏମିତି ଭଲ ପାଇବା ଦେଉଥିବେ, ସପୋର୍ଟ କରୁଥିବେ, ଆପଣଙ୍କର ଭଲ ପାଇବା ଆମେ କେବେ ବି ଭୁଲିବୁନି। ଗାଇସ୍, ଚାଲନ୍ତୁ ଗାଇସ୍, ବେଶୀ ଡେରି କରିବାନି, ଆଜିର ଭିଡ଼ିଓ ଆପଣଙ୍କ ପାଇଁ ଷ୍ଟାର୍ଟ କରିବା। ମୋ ନାଁ ହେଉଛି ମଧୁ। ଦେଖିପାରୁଥିବେ ଗାଇସ୍ ଆପଣମାନେ, ତ ଆମ ଗାଧୁଆ ଘର ଭାଙ୍ଗି ଯାଇଛି, ତ ଆମ ରିଙ୍କୁ ଛୁଆ କେମିତି କାମରେ ବ୍ୟସ୍ତ ଅଛନ୍ତି ଦେଖିପାରୁଥିବେ, ଖୁଣ୍ଟ ଗାଳି ସାରିଲାଣି, ତ ସେପଟେ ସୂତା ବି ନେଇକି ଆସିଛନ୍ତି, ତ ବାଉଁଶରେ ବାନ୍ଧିବେ, ତ ମାଆ ବି କାମରେ ବ୍ୟସ୍ତ ଅଛନ୍ତି ଏପଟେ ଦେଖିବାର, ତ ସାମଳି କ'ଣ ବାଉଁଶ ବାଡ଼ି ନେଇକି ଆସିଛନ୍ତି, କ'ଣ କରିବେ ବୋଧେ। ରିଙ୍କୁ ଛୁଆ, ତୁମେ କ'ଣ କରୁଛ? ଗଛ ଦେଖିପାରୁଥିବ ଗାଇସ୍, ରିଙ୍କୁ ଛୁଆ ତ କହିପାରୁନାହାନ୍ତି, ତ ଗୋଟେ ବାଉଁଶ ଖୁଣ୍ଟଟା ଅଛି, ତ ଖୁଣ୍ଟ ଭିତରେ ଗୋଟେ ଛୁଞ୍ଚି ଗୋଟେ ସିଲେଇ କରୁଛ ରିଙ୍କୁ ଛୁଆ? କାହାକୁ ସିଲେଇ କରୁଛ? ଗଛକୁ ସିଲେଇ କରୁଛ? ସିଲେଇ ହେଉଛି ଏପଟେ ଦେଖିପାରିବେ ଗାଇସ୍, ତ ଆମ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ ଲାଇନ୍ ଠିକ୍ ଭାବରେ ରହୁନି, ତ ସବୁବେଳେ ଲାଇନ୍ କଟ୍ ହେଉଛି, ତ ପାଣି ବି ଆସୁନି, ତ ଆମର ଯେତିକି ଦେଖିପାରୁଥିବ ବାଲ୍ଟି ଦୁଇଟା ଫାଙ୍କା ଅଛି, ଏପଟେ ହାଉଜାରେ ବି ପାଣି ନାହିଁ, ତ ସେ ଡିକ୍ଚିରେ ପାଣି ନାହିଁ, ପାଣି ଫାଙ୍କା, କେଉଁଠୁ ଆମେ ଗାଧେଇବୁ ଚିନ୍ତା କରିପାରୁନୁ। ତ ମୋତେ ଯାହା ଲାଗୁଛି ଆଜି ନଦୀକୁ ଯିବାକୁ ପଡ଼ିବ ଗାଧେଇବା ପାଇଁ। ରିଙ୍କୁ ଛୁଆ ଭଲକି ଦେଖିବ, ଛୁଞ୍ଚି ଲାଗିଯିବ ହାତରେ, ହେଲା ରିଙ୍କୁ ଛୁଆ? ମାମୁଁ ଖାଇଛ? ମାମୁଁ ଖାଇନ? ସେପଟେ ଦେଖିବାରେ ଗାଇସ୍ କେମିତି ସାମଳି ବାନ୍ଧି ଚାଲିଛି, ପଚା ଦୌଡ଼ି ଗାଁ ଆଣିବ କୋଉଠୁ ରହିବ। ଗାଇସ୍, ବର୍ତ୍ତମାନ ପଚାରିବା ମାଆଙ୍କୁ, ତ ବାଉଁଶ ତ ଆମର ସେଟିଂ ହେଇଗଲାଣି ଅଲରେଡ଼ି, ତ ସାଇଡ଼୍ରେ କ'ଣ ଦେବା ମା? କ'ଣ ଦେବ ସାଇଡ଼୍ରେ? ଜରି ଦେବ? ଜରି କାହିଁ ଏଇଟା ଜରି? ଗାଇସ୍, ଦେଖିବାରେ ଜରିର ଅବସ୍ଥା ନାହିଁ, ମୋତେ ଯାହା ଲାଗୁଛି ନୂଆ ଜରି ଗୋଟେ କିଣିକି ଆଣିବାକୁ ପଡ଼ିବ ମୋତେ। ତ ଖୁଣ୍ଟଟା ହଲୁଛି କ'ଣ ପାଇଁ? ସୁଜନା ଗଛ, ତା ଭିତରେ ଜାମ ଦେଇନୁ କି? ମାଟି ଉଦା ଅଛି, ଦେଖିପାରୁଥିବ ଗାଇସ୍, ରିଙ୍କୁ ଛୁଆ କହିଲେ ବାଉଁଶ ଗଛ ସିଲେଇ କରି ଚାଲିଛନ୍ତି, ନା ବାଉଁଶ ଗଛ ନୁହଁ, ତ ଖୁଣ୍ଟ ଗୁଡ଼ା ଗୋଟେ ଛୁଞ୍ଚି ନେଇକି ଆସିଛନ୍ତି, ସିଲେଇ କରି ଚାଲିଛନ୍ତି। ଆପଣମାନଙ୍କ ଦରକାର ସିଲେଇ ପାଇଁ ରିଙ୍କୁ ଛୁଆ ଅଛି, ଯାଇକି ଆପଣଙ୍କର ବି ବାଉଁଶ ଖୁଣ୍ଟ ସିଲେଇ କରିଦେବ। ରିଙ୍କୁ ଛୁଆ ସିଲେଇ କରିଦେବ, ଯିଏ ଡାକିବ ହଁ ନା ବା, ତୁମେ ସିଲେଇ କରିଦେବ ଯିଏ ଡାକିବ। ଗାଇସ୍, ଦେଖିବାରେ ରିଙ୍କୁ ଛୁଆ ହାଇ କରିଦେଲେ। ଏପଟେ ଦେଖିବାରେ ଗାଇସ୍, ନଡ଼ିଆ ଗଛ ଆମର ବଢି ବଢି ଚାଲିଛି, ତ ନଡ଼ିଆ କେବେ ଧରିବ ମୁଁ ଖାଇବି ବୋଲି ଚିନ୍ତା କରୁଛି। ତ ଆଉ ଗୋଟେ ନଡ଼ିଆ ଗଛ ଅଛି, କୋଉଠି ଅଛି? ସେଟା ଶୁଖିଗଲାଣି। ଏପଟେ ଦେଖିବାରେ ଗାଇସ୍, ତ ଏଠି ଗୋଟେ ନଡ଼ିଆ ଗଛ ଗୋଟେ ଅଛି, ତ ଏ ଠିକ ଭାବରେ ପାଇପାରୁନି, ଠିକ ମାତ୍ରାରେ ପାଣି ଭାଗ ହବ, ତ ଗୋଟେ ଶୁଖିଲା ଜାଗା, ତ ସେଥିପାଇଁ ଗଛଟା ଠିକ ଭାବରେ ବଢି ପାରୁନି, ଶୁଖି ଯାଉଛି ଗୋଟେ ଗୋଟେ ପତ୍ର, ଦେଖିପାରୁଥିବ ଆପଣମାନେ। କଣ କହୁଛି ରିଙ୍କୁ ଛୁଆ? କଣ କହୁଛ ବା? ହଁ
ଯେତେବେଳେ ରାତି ହୁଏ ସେତେବେଳେ ଏଠି ଆସି ଭୂତ ରୁହେ ନଡ଼ିଆ ଗଛରେ ଭୂତ ରୁହେ ନା ବା ନଡ଼ିଆ ଗଛରେ ଭୂତ ରୁହେ କିଏ କହିଲ ବା ତମେ କହିଦେଲେ ହେଇଯିବ ବା ହଉ ଦେଖିବା ତାହେଲେ ଆଜି ସନ୍ଧ୍ୟାବେଳେ ଭୂତକୁ ଜଗିବା ନାଇଁ କେମିତିଆ ଭୂତ ଆସୁଛି ଆଉ ବନ୍ଧୁକ ଧରିବ ହଉ ଆଇସ୍ ଦେଖିବା ରିଙ୍କୁ ଛୁଆ ବହୁତ ଖୁସି ଅଛନ୍ତି କାମରେ ବ୍ୟସ୍ତ ହେଉଛନ୍ତି ସାମୁଳି ତା ହାତରେ ଛୁଞ୍ଚିରେ ଛଡ଼େଇକି ରଖ ନହେଲେ ଗୋଡ଼ି ହୁଡ଼ି ହବ ତ ମା ବି ବହୁତ ସ୍ପିଡ଼ରେ କାମରେ ଲାଗି ରହିଛନ୍ତି ଆଉ ମୁଁ ତ କ'ଣ କରିପାରିବି ମୁଁ ତ କ୍ୟାମେରାମ୍ୟାନ୍ ଆଉ ରିଙ୍କୁ ଛୁଆ ହାତ ଲାଗିଯିବ ଗାଏ ସେପଟେ ଦେଖିବାରେ ଆପଣମାନଙ୍କୁ ଜୁମ୍ କରି ଦେଖେଇବେ ସାବୁଣ ଦେଖିବାରେ ସାବୁନ ତେଲ ଆଣିକି ରଖିଛନ୍ତି କିନ୍ତୁ ପାଣି ଠୁପେ ବି ନାହିଁନି ଦେଖନ୍ତୁ ବ୍ରସ୍ ବି କରିଛନ୍ତି ମୋତେ ଡାଉଟ୍ ହେଉଛି ବିନା ବ୍ରସ୍ରେ ହଁ ମାନିବାକୁ ପଡ଼ିବ ଏମିତି ସ୍ତ୍ରୀ ସମସ୍ତଙ୍କୁ ଭାଗ୍ୟରେ ମିଳିବ ବିନା ବ୍ରସ୍ରେ ଯେମିତି ଖାଆନ୍ତୁ ପାଣି ବି କମ୍ ଖର୍ଚ୍ଚ ହେବ ନା କ'ଣ ହଁ ମୁଁ ହେଲା ମେଡ଼ିସିନ୍ କିଣି କିଣି ଇଏ ହେବି ନା କ'ଣ ଦାନ୍ତ ଯାହା କରିଛ ଏତିକି ଅଙ୍କଳ ହେବ ନା ହେଲା ଦେଖି ବାସ୍ ଦେଖିବାର ସମୟ ବ୍ରସ୍ କରୁନାହାନ୍ତି ବୋଲି ଦାନ୍ତ ବି ଦେଖାଉନାହାନ୍ତି ଯଦି ବ୍ରସ୍ କରିଥାନ୍ତେ ଦାନ୍ତ ଦେଖିଥାନ୍ତେ ମୋତେ ଯାହା ଲାଗୁଛି ସେପଟେ ଦେଖିବାରେ ମେଘୁଆ ପାଗ କରୁଛି ବୋଲିକି ତ ଆମେ ଟିକେ ବାହାରେ ବୁଲିକି କାମ କରିପାରୁଛୁ ମୋତେ ଯାହା ଲାଗୁଛି ଲଘୁଚାପ ହେଉଛି ବର୍ଷା ହେବାର ସମ୍ଭାବନା ବି ଅଛି ଯାହା ଲାଗୁଛି ରିଙ୍କୁ ଛୁଆ ତୁମେ ବାଲ୍ଟି ବି ସିଲେଇ କରୁଛ ତମେ ସବୁ ସିଲେଇ କରିଦେବ ଯା ହଉ କୋଉଠି ଯିବ ଲଦି ଲଦି କଣ ନଦୀ କୁହ ନା ନଈ କୁହ ଲଦି କାହା କୁହାଯାଏ ବନ୍ଧରେ ବନ୍ଧରେ ସବୁ କାଦୁଅ ପାଣି ଜାରିଆରେ ପାଣି ନାହିଁ ରିଙ୍କୁ ଛୁଆ ତୁମେ ଜାରିଆରେ ଗାଧେଇବ ବୁଡ଼ି ବୁଡ଼ି ଗାଧେଇବ ଦେଖିପାରୁ ତ ଗାଇସ୍ ବର୍ତ୍ତମାନ ସାମଳି ପଲିଥିନ୍ ଉଠେଇଲା ସାଇଡ଼ରେ ବର୍ତ୍ତମାନ ଘେର ମାରିବେ ଦେଖିପାରୁ ତ ମା ବି ଆହୁରି ଗାତ କରୁଛନ୍ତି ସେଠି ଗୋଟେ ଖୁଣ୍ଟ ବୋଧେ ପୋତିବେ ଯାହା ଲାଗୁଛି ମୋତେ ଶୁଖିଲା ହୁଅ ଯେ ଆଜି କାଟିଲେ ଯେ ଭିତରେ ପଚିଯାଇଛି ବୋଧେ ଦେଖି ଦେଖି ଗାଇସ୍ ଦେଖିପାରୁ ତ ଆପଣମାନେ ଆଖୁ ଗୁଡ଼ା ତ ଭିତର ଗୁଡ଼ା କ'ଣ ହେଇଛି ଅବସ୍ଥା ଏଇ ଯେଉଁ ଖରା ଯେଉଁ ଗରମ ଗାଇସ୍ କିଛି ଅବସ୍ଥା ରହୁନି ଦେଖିପାରୁଥିବେ ଆପଣମାନେ ନା କ'ଣ କହୁଛ ସାମୁଳି କ'ଣ ଏମିତି ମୁଣ୍ଡ ହଲଉଛ ହଁ ହଁ ଫିଟ୍ପାଟ୍ ଖାଉଛ ନା ଆଉ ଶକ୍ତି ହେବନି ବର୍ତ୍ତମାନ ଗାଏସ୍ ଆମେ ଦେଖିବା ଶ୍ୟାମଳୀକୁ କେମିତି ଆଖୁଟାକୁ ହାତରେ ମୁଡ଼ିକି ଭାଙ୍ଗିଦେବେ ଦେଖନ୍ତୁ ୱାନ୍ ଟୁ ଥ୍ରୀ शिवजी चले देख जरा ये विचित्र माया ଆସିଲେ ପୋକ ହେଇଥିଲା ପରା ନାଁ
ना ए जो एठु एतकिटा हिची हला आ एठु एतकिटा हे हे ने एपोट देखिबे गाइस तो मां वर्तमान दे देलनी चारि कोड रे हमरो पॉलिथिन और रिंकु छ कैमरा व्यस्त असनी बदे रिंकु छ सबड कोडे जाउछ सामुलाटी बांधिबार व्यस्त देख रिंकु छाउ नहीं बोले बाबा बाबा रे रिंकु छुआ क्या पेटी रे चलो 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 सबड़े चलो सबड़े चलो दिया रिंकु जा छुंची दिया सिले करो रिंकु जा कांदी पको छो देखों तो गाइस वर्तमान मु ओडा सिले करबी तो सामने ओडा सिले कर पारले नी आपको देखे दे तो कमी सिले कर सामने को शिखा पड़े ये गाय छुंची बर्तमान आम कौन कर सर रिंकु छा तुम धरल टे ये धर टे हाँ दुटा झाँक धर एमती देखो तो गाइस संपूर्ण शरीर सिलई तो सामने टोटाल सिलई कर पारे ना बर्तमान गाइस देखा सामने बर्तमान छुंची सूता मान भर्ती कर पार नहीं चलो मुझे देखा ये तो आउटर साइड रे आखि को देखा जाऊन गाइस तो सामने को बांश पतर शाग भाजी मानने खाया पड़ो तापर आखि दृष्टि बढ़ो देखो तो गाइस आप पाखर जा देखे दूसरी तो कौन जगार सूता गोल देख तो बहुत दिन पर पारी तो हाथ रु खसी गला सूता ये इनकी छाव दले बड़ा सूता बोली था ये ना बा बस सूता बोले लो अभी मजा आएगा ना भिड़ो वर्तमान रिंकु छा ट्रायल कर छनी गाइस देखिबा रिंकु छा पर ये भाई कौन कोला से परिचन परिचन रिंकु छा बन तड़े मारो गाय सामने काणी हो गला आउ किछि वर्ष मध्ये रे देखि पाइबे नै जा लागो छी मते देखु तो गाइस वर्तमान आमे छुचि नै छु तो सुताई अछि तो आमे वर्तमान सिलाई करबो खाली उठान मला
हाय गाइस देखिबार तो आपन माने तो बहुत कष्ट रे मु चारि कोड रे लुगा देई कि मु घेरी सालेनी बहुत कष्ट होलानी देखिबार गाइस पूरा झाळ रे मु भिजी गलेनी बर्तन देखै दि आपन मानको तो केमती हेछि देखिबार तो गाइस चारि कोड रे मु दे देछि सामने बर्तन बेलावस मु धैया रे व्यस्त अछंती सेपट देखिबारबा पूरा घर होया हेलानी बर्तन हमरो 3-4 मास पे टेंशन नै आराम से गाधै परबु देखिबार तो तो गाइस लाइन भी आसी है तो पानी भी चली पाइप सामने पानी आस देख पार तो गाइस पानी चलती तो दुटा ढमा अलरेडी फुल सारी तो 3 नंबर बाल्टी चलती आज जी थी जो लुगा गुड़ा पुराने खराब होती तो युवा पकईदेव बाहर जाइ तो के सुंदर देखा गाइस देख पार आपना माँ तुम सका खाइन कि माँ तुम खाइन कि कहीं कमर लगि गाइस देखिबार तो माँ सका पाखर लगी तो एका करी पारे बोले मुझे हेल्प करदे और बर्तन माँ ब्रश कर ब्रश कर सारे गाधी खाइबा गाइस देखिबार तो आपना तो पानी आम नन स्टप चली तो गाधापी असुविधा हेनी तो आम भावुलु आज करंट आसबन पा आसबन बोधे तो आमको आज नदी गाधापी निहाती जावा पड़ी था तो पा न आसते बर्तन टेनसन नहीं पा आसगला तो आम गाधेबू तो सामने बर्तमान कम व्यस्त देखिपर तो जी भाया थी सब ढामे काढ़ की बर्तमान फोपाड़िया बाहर